ହଁ ମମି, ମୁଁ ପୁରା ମସ୍ତ ଲୋକେସନକୁ ଆସିଛି, ଆଉ ଜାଣିଛ ତମ ପସନ୍ଦର ଗାଁକୁ ଆସିଛି। ମାନେ ତୁ ଆମ ଗାଁକୁ ଯାଇଛୁ? ହଉ ଠିକ୍ ଅଛି ମମି, ଗାଁ ଆସିଗଲା। ହଁ ମୁଁ ରଖୁଛି। ପରି, ମୋ କଥା ଟିକେ ଶୁଣ, ଆରେ ଟିକେ ରହ। ସରି, ଯାଉଛୁ କୁଆଡ଼େ? ହଁ ଏଇଠିକି ଆସ। ଖାଲି ସରି କହିଦେଲେ କ'ଣ ହେଇଯିବ? ତମକୁ ମୋ ପାଇଁ କିଛି କରିବାକୁ ପଡ଼ିବ। ସେ ଯୋଉ ସାଇକେଲ ଦେଖୁଛ, ସେ ସାଇକେଲରେ ମୋତେ ଆଜି ପୁରା ଗାଁ ବୁଲେଇବାକୁ ପଡ଼ିବ। ହଉ ଠିକ୍ ଅଛି। ମନେ ମନେ ମନ ବୋଧେ ତତେ ଖୋଜୁଥିଲା, ସେଥିପାଇଁ ତୋ ସାଥେ ଦେଖା ହେଲା। ହଁ ମନେ ମନେ ମନ ବୋଧେ ତତେ ଖୋଜୁଥିଲା, ସେଥିପାଇଁ ତୋ ସାଥେ ଦେଖା ହେଲା। ଗୋରା ପାଦରେ ପାଉଛି ବଜେଇ, ତୁ ଆସିଛୁ ଖାଲି ମୋ ପାଇଁ, ମୋ ଫେରା ଅତିଥି ତୁ ମୋ ଜୀବନ ସାଥୀ, ତୁ ମୋ ଜୀବନ ସାଥୀ, ତୁ ମୋ ଜୀବନ ସାଥୀ, ତୁ ମୋ ଜୀବନ ସାଥୀ। ଘଟିଲା ସବୁ ଅନ୍ତ ଯେବେ ତୁ ଧରିଲୁ ମୋ ହାତ, ମୋ ଆଖିର ପିଲାଟା ବାହାରେ ରହିବୁନି କେବେ ତୁ ସାଥିରେ, ତତେ ଦେଖି ମୁଁ ବଞ୍ଚୁଛି। Oh,
ତତେ ଦେଖି ହୁଏ ଖୁସି ଲାଗୁଛି ତତେ ମୁଁ ଭଲ ପାଏ ବେଶୀ ବଦଳେଇ ଦେଲୁ ମୋ ଦୁନିଆ କହ ତୁ ଜାଣିଛୁ କୋଉ କିମିଆ ଡର ଲାଗୁଛି କାଳେ ତୁ ଯଦି ଅଧ ବାଟରେ ଯିବୁ ମୋତେ ଛାଡ଼ି ତୁ ବିନା ମୁଁ ପଡ଼ିବି ଝୁଣ୍ଟି ହଉ ହଉ ଠିକ୍ ଅଛି ମୁଁ କାଲି ସକାଳୁ ବାହାରୁଛି ହେଲା ଆରେ ତପୁ ହଉ ଶୁଣେ ତପୁ ଆସିଲେଣି ମୁଁ ଫୋନ୍ ରଖୁଛି ହେଲା ତୁ କଥା ହେବୁ ତପୁଙ୍କ ସହିତ ହଉ ରହ ଦଉଛି ନିଅ ଆରେ ନିଅ ମୋ ସାଙ୍ଗ କଥା ହବ ହାଏ ତପୁ ହାଉ ଆର୍ ୟୁ ତୁମ ବିଷୟରେ ନେନା କହିଛନ୍ତି ତୁମେ ନେନାକୁ ବହୁତ ଭଲ ପାଅ ତୁମେ ତାଙ୍କର ବହୁତ ଭଲ ଭାବରେ କେୟାର ନେଇଛ ସେଥିଲାଗି ତୁମକୁ ବହୁତ ବହୁତ ଧନ୍ୟବାଦ ସେ ତୁମକୁ ଆମ ମ୍ୟାରେଜ୍ କଥା କହିନଥିଲେ ନେକ୍ସଟ ୱିକ୍ ଆମ ମ୍ୟାରେଜ୍ ଯେମିତି ହଉ ଆସି ପହଞ୍ଚିବ ତାଙ୍କୁ ଏମିତି କଣ କହିଲୁ ଯେ ଆରେ ତପୁ ଆରେ ସେ ଯାହା ବି କହୁଥିଲା ତମ ସହିତ ମଜାକ କରୁଥିଲା ମୁଁ ତ କେବଳ ତମକୁ ହିଁ ଭଲ ପାଏ ଜୀବନ ସାଥୀ।